ଶୁଣନ୍ତୁ, ଆମେ ତାଙ୍କ ଦେହରୁ ତ ବାହାରିଛୁ, ମୁଁ ତାଙ୍କୁ ବାପା ଗୋଟେ ମୋର ଜୀବନର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୋଲି ଭାବେ, ଗୋଟେ ଗୁରୁ ମୋ ଜୀବନର, ମୋ ଜୀବନ ସିଏ ମୋତେ କହନ୍ତି ଏଇଟା ମୋ ଜୀବନ, ମୁଁ ବି ତାଙ୍କୁ କହେ ସେ ମୋ ଜୀବନ, ଗୋଟେ ସଂଘର୍ଷ ଆମର କହିଲେ ଗୋଟେ ସଂଘର୍ଷର ନାଁକୁ ବୁଝାଏ, ମୁଁ ତାଙ୍କୁ ଦେଖିଛି ଆଜି ପର୍ଯ୍ୟନ୍ତ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ସବୁବେଳେ ସଂଘର୍ଷ କରିଆସିଛନ୍ତି, ପଇସା ଏକୁ ବେଶୀ ସେ କେବେ ଗୁରୁତ୍ୱ ଦେଇନାହାନ୍ତି ଜୀବନରେ, କିନ୍ତୁ କେବଳ ଭଲ ପାଇବା, ଲୋକଙ୍କ ମନରେ ରହିବା, ଲୋକଙ୍କ ସାଙ୍ଗରେ ରହିବା, ଏତିକି ସେ ଚାହାନ୍ତି, ସବୁବେଳେ ଚାହିଁଛନ୍ତି, ଗୋଟେ ଭଲ ମଣିଷ, ଦରଦୀ ମଣିଷ ଯେ ସମସ୍ତଙ୍କର ଭଲ ଚାହାନ୍ତି, ମୁଁ ଜାଣିନି ଲୋକମାନେ ତାଙ୍କ ସହିତ ବୁଝିଛନ୍ତି, କିନ୍ତୁ ଗୋଟେ ବହୁତ ଭଲ ବ୍ୟକ୍ତିତ୍ୱ, ସେ ସେମିତି ଭାବନ୍ତି ମୁଁ ଜାଣିନି, ମୁଁ ସେୟା କହୁଥିଲି, ମୁଁ ଫିଲ୍ କରି ମୋ ମା ବି ଚାଲିଯାଇଛନ୍ତି, ବଡ଼ ଝିଅ ହିସାବରେ ଜନ୍ମ ହୋଇଥିଲି, ମାଆଙ୍କୁ ବି ବହୁତ ଭଲ ପାଏ, ମୋ ବାପା ମାଆଙ୍କୁ ବହୁତ ଭଲ ପାଏ, ମୁଁ ଜାଣିନି କାହିଁକି ସେଇଟା ହୁଏ ତ ମୁଁ ବୁଝିପାରେନି, କିନ୍ତୁ ବାପା ଗଲାବେଳେ ଅନୁଭବ କରୁଛନ୍ତି ଏଇଟା ବୋଧେ ମୋର ପୂର୍ବ ଜନ୍ମ ତାଙ୍କ ସାଙ୍ଗରେ କିଛି ଗୋଟେ କନେକ୍ସନ୍ ଥିଲା, କାରଣ ଏ ପ୍ରକାର କଷ୍ଟ ମୁଁ ବ୍ୟକ୍ତ କରିପାରୁନି, ନା ନା ଶେଷ ଇଚ୍ଛା କିଛି ନାହିଁ, ସେ ବ୍ୟସ୍ତ ହେଉଥିଲେ ଆମମାନଙ୍କ କଥା, ପିଲାମାନଙ୍କ କଥା ଚିନ୍ତା କରନ୍ତି, ଆମ ଆମ ଛୁଆ ସମସ୍ତଙ୍କ ଛୁଆମାନଙ୍କ ବିଷୟରେ କ'ଣ କରିବେ, କେମିତି କରିବେ, ଭଲ ପଢ଼ୁଛନ୍ତି କି ନାହିଁ, କେମିତି କ'ଣ ସେଟିଲ୍ କରିବେ, କିଛି ନାହିଁ, ବାପା ହିସାବରେ ବଡ଼ ହିସାବରେ ସେ ଆଉ ସିଏ ତ ଏକମାତ୍ର ବଡ଼ ଥିଲେ, ତେଣୁ ଆମମାନଙ୍କ ବିଷୟରେ ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି, କିଛି ନା, ସେ 4-5 ଦିନ ତଳେ ଯାଇଛନ୍ତି ନିର୍ବାଚନ ମଣ୍ଡଳୀ, 5-6 ଦିନ ତଳେ ଯାଇଥିଲେ ହସ୍ପିଟାଲ, ଗଲାବେଳେ ବି ସେଦିନ ବି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ, ଚାଲିକି ଯାଇଛନ୍ତି, ମୁଁ କହିଲି ଯେମିତି ଗୋଟେ ସଂଘର୍ଷ, ମାନେ ଏଠୁ ବି ତାଙ୍କୁ ଯେତେବେଳେ ନିଶ୍ୱାସ କଷ୍ଟ ହେଲା, ମାନେ ହାର୍ଟ ଆଟାକ୍ ଭଳିଆ ହେଲା, ସେଠୁ ବି କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ସେଇ ସାଚୁରେସନ୍ ଆମେ ତ ଦେଖୁଥିଲୁ ଘରେ, ମାନେ ବହୁତ କମିଯାଇଥିଲା, ମାନେ ପାଖାପାଖି 65 ଏମିତି କ'ଣ ଥିଲା, ତଥାପି ସେ ଚାହିଁକି ଯାଇଥିଲେ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ, ସେଠି ବି ଆମେ ପଚାରୁଥିଲୁ ବାପା ଠିକ୍ ଅଛି ନା, ହଁ ମୁଣ୍ଡକୁ ହଲାଉଥିଲେ, ମାନେ କଥା ତ କହିବେନି, ଖାଲି ଜଷ୍ଟ ମୁଣ୍ଡକୁ ହଲାଉଥିଲେ, ମୁଁ କହିବି ଗୋଟେ ସବୁବେଳେ ମାନେ ମୃତ୍ୟୁ ସହ ବି ସଂଗ୍ରାମ କରୁଛନ୍ତି ସେ ଗୋଟେ ଯୋଦ୍ଧା ବାସ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।